ବାହାଘର କଣ? କିଏ ରଖିଛି? ଭାଲୁ ଆମ ପାଖରେ। ଆଁ ଭାଲୁ ଆମ ପାଖରେ। ଆଣିନି, ଆଣିବି ଆଉ। କଣ? ମ୍ୟାଡ଼ାମ୍ ତମର ବାହାଘର କୋଉଦିନ ହେଲା? ଏଇ ମାସେ ହବ ହେଇଛି ଆଉ। ମାସେ ହବ ହେଇଛି। କିଛି କହିବେ କି ନା କିଛି କହିବେନି? ହଁ। ଆଁ ମ୍ୟାଡ଼ାମ୍ ଟ୍ରେନିଂରେ ଭିଡ଼ିଓ ଚାଲିବାକୁ ହେଲେ କ'ଣ କରିବାକୁ ପଡ଼ିବ? मुझे तो मालूम नहीं है। ମ୍ୟାଡ଼ାମ୍ ଆଜି କ'ଣ ତମେ ଏତେ ଗୋରା ଦେଖାଯାଉଛ? ଫେସିଆଲ୍ ହେଇଛି। ଫେସିଆଲ୍ ହେଇଛ? ଓ ଭାବିଥିଲି ମୋ ଫୋନ୍ଟା ବୋଧେ ଖରାପ ହେଇଯାଇଛି। ଦେଖା ଟିକେ ଦେଖା। କ'ଣ? ଆଁ ଦେଖା। କ'ଣ? ଭିଡ଼ିଓ ଆଉ ଦେଖନି, ଦେଖା ନଜର ଲାଗିଯିବ। ଦେଖା ନା ଦେଖା ନା ଦେଖ ଦେଖେଇବିନି। ତ ମାରଣ ଦିନ ଦେ। କ'ଣ ଦେଖିବି? ତ ମାରଣ କ'ଣ ଦେଖିବି? କ୍ୟାମେରା ଏତେ କ'ଣ ଟିକେ ସଫା ଆସୁଛୁ? ଦେଖ କ'ଣ ମଣ୍ଡଳୀ, ତମ ହସଟା 1,00,000 ଟଙ୍କିଆ। କି ହସ!